କିନ୍ତୁ ପଦପଦବୀ ନାହିଁ, ମୁଁ ଆଗରୁ କହିଛି ଏବେ ବି କହିଛି, ଇଏ ହେଉଛି ଦାୟିତ୍ୱ। ଆଗରୁ ଧାମନଗର ଦାୟିତ୍ୱ ଥିଲା, ବର୍ତ୍ତମାନ ତିନୋଟି ବିଭାଗର ତିନୋଟି ମନ୍ତ୍ରଣାଳୟର ଗୁରୁ ଦାୟିତ୍ୱ ମିଳିଛି। ଦାୟିତ୍ୱ ଯେତେବେଳେ ମିଳିଛି ତାହାକୁ ପ୍ରତିପାଳନ କରିବା ପାଇଁ ଶକ୍ତି ସାମର୍ଥ୍ୟ କ୍ଷମତାର ଆବଶ୍ୟକତା ଅଛି। ଏଥିପାଇଁ ମୁଁ ମୋର ଗ୍ରାମ ଦେବତୀ ଏବଂ ମୋର ଦିବଂଗତ ପିତାଙ୍କର ସମାଧିସ୍ଥଳକୁ ଯାଇକି ଆଶୀର୍ବାଦ କାମନା କରିଥିଲି ଏବଂ ଆଜି ବି ବିଶ୍ୱ ପିତୃ ଦିବସ ଏହି ଅବସରରେ ମୁଁ ସେ ପିତାଙ୍କୁ ସ୍ମରଣ କରୁଛି। ଏବଂ ଯେଉଁ ମନ୍ତ୍ରଣାଳୟ ବି ମୋତେ ମିଳିଛି, ଉଚ୍ଚଶିକ୍ଷା କୁହନ୍ତୁ କି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିର କଥା କୁହନ୍ତୁ, ମୋ ପିତାଙ୍କର ବି ଏ ଲାଇକିଂ ଡାଇମେନ୍ସନ୍ ଥିଲା। ତେଣୁ ମୋର ବି ବ୍ୟକ୍ତିଗତ ଭାବରେ ଏ ବିଭାଗ ପ୍ରତି ଆନ୍ତରିକତା ଓ ଆତ୍ମୀୟତା ରହିବ। ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନକୁ ନେଇକି ଏଥର ଓଡ଼ିଆ ଲୋକ ଭୋଟ ଦେଇଛନ୍ତି। ତେଣୁ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ବି ତାହାକୁ କେଉଁଭଳି ଭାବରେ ସୁଚାରୁ ରୂପେ ସମ୍ପାଦିତ କରିପାରିବ, ସେ ଆସ୍ଥା ରଖିପାରିବ, ସେ ବିଶ୍ୱାସ ରଖିପାରିବ, ଏ ଗୁରୁ ଦାୟିତ୍ୱ ମୋତେ ଯେଉଁ ଅର୍ପଣ କରାଯାଇଛି ତାହାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୋର ଜନ୍ମ ମାଟିର ସମସ୍ତ ପରିବାର ଜନ ଅଞ୍ଚଳବାସୀ ସମସ୍ତଙ୍କୁ ମୁଁ ଏହି ଅବସରରେ ବିନମ୍ର ଭାବରେ ଆଶିଷ କାମନା କରିଛି ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ପ୍ରଭୁଙ୍କର ଶକ୍ତି ଓ ସାମର୍ଥ୍ୟ ଫଳରେ ଆଗକୁ ଆମେ ଖୁବ୍ ଭଲ କରିବୁ। ବିଗତ ସରକାର ଯାହା କରିଛି ତାହା କେବଳ ନାଲି ଫିତା ତଳେ ରହିଯାଇଛି, ତାହା କାର୍ଯ୍ୟକାରୀ ହେଇପାରି ନାହିଁ। ଏବଂ ଏହା କେବଳ କହିଦେଲେ ଯେ କାର୍ଯ୍ୟକାରୀ ହେଇଯିବ ସେ କଥା ନୁହେଁ, କି ଅର୍ଡ଼ରଟିଏ ପାସ୍ କରିଦେଲେ କାର୍ଯ୍ୟକାରୀ ହେଇଯିବ ସେ କଥା ନୁହେଁ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବାସ୍ତବରେ ରାଜନୈତିକ ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି ଏବଂ ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ଅଛି। ଓଡ଼ିଆକୁ ଭଲ ପାଇବା, ଆମ ଓଡ଼ିଆ ସଂସ୍କୃତିକୁ ଭଲ ପାଇବା, ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନ ହେବାର ଆବଶ୍ୟକତା ଅଛି। ତାହାକୁ ବିଭାଗୀୟ ଅଧିକାରୀ, ବିଭାଗୀୟ ଉପଦେଷ୍ଟାମାନଙ୍କ ସହିତ କଥା ହେଇ ଆମେ ନିଶ୍ଚିତ ଭାବରେ ଏହା ଉପରେ ପଦକ୍ଷେପ। ସ୍ମରଣୀୟ ଦିବସ ଏବଂ ସ୍ମରଣୀୟ ବିଭାଗ, ଏ ବିଭାଗରେ ଯେଉଁମାନେ ବି ଅଛନ୍ତି, ମୁଁ ତ କହିବି ମୁଁ ସର୍ବକନିଷ୍ଠ ମନ୍ତ୍ରୀ, କିନ୍ତୁ ଇଏ ଗୁରୁ ଦାୟିତ୍ୱ ଗୁରୁ ଗାମ୍ଭୀର୍ଯ୍ୟ ବହନ କରୁଥିବା ବିଭାଗଟି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶୀର୍ଷ ନେତୃତ୍ୱମାନେ ଯେଉଁ ଆସ୍ଥା ରଖି ମୋ ଉପରେ ଦାୟିତ୍ୱ ଅର୍ପଣ କରିଛନ୍ତି, ମୋତେ ଆଗକୁ କାମ କରିବା ପାଇଁ ଆହୁରି ପ୍ରେରଣା ଯୋଗାଉଛି। ଓଡ଼ିଶାରେ ଅନେକ ଛୋଟ ଛୋଟ ପିଲାମାନେ ଖେଳାଳି ସ୍ପୋର୍ଟସ ଭଣ୍ଡର ଅଛନ୍ତି, ଯେଉଁମାନେ କି ରାଜ୍ୟ ସ୍ତରରେ ନ୍ୟାସନାଲ ସ୍ତରରେ ସେମାନେ ନାଁ କରୁଛନ୍ତି, କିନ୍ତୁ ସରକାର ତାଙ୍କୁ ଗ୍ରହଣ କରିପାରୁ। ଦେଖନ୍ତୁ, ଗୋଟେ ସମୟରେ ଯେତେବେଳେ ନାଲିଗୁଡ଼ି ଟର୍ଫ ଉପରେ ହକି ଖେଳ ହେଉଥିଲା, ସେତେବେଳେ ନ୍ୟାସନାଲରୁ 5 ଜଣ ପିଲା ଓଡ଼ିଆ ପିଲା ଖେଳୁଥିଲେ, ନ୍ୟାସନାଲ ଟିମ୍ର କ୍ୟାପଟେନ୍ ବି ଓଡ଼ିଆ ଥିଲେ। କିନ୍ତୁ ଏବେ ଅନେକ ଜାଗାରେ ଆମେ ଟର୍ଫ କରିଦେଇଛନ୍ତି, ଆମେ ଯାଜପୁର ଠାରୁ ଆରମ୍ଭ କରି ଅନେକ ସ୍ଥାନରେ ହକି ଷ୍ଟାଡିୟମ ପର୍ଯ୍ୟନ୍ତ ନିର୍ମାଣ କରିଦେଇଛନ୍ତି, କିନ୍ତୁ ଆମ ପିଲା ନ୍ୟାସନାଲ ଲେଭେଲରେ ଖେଳିବାକୁ ସୁଯୋଗ ପାଉନାହାନ୍ତି। ଓଡ଼ିଆର ଜୁନିୟର ପିଲା କ୍ରିକେଟରେ ଭଲ ଖେଳୁଛନ୍ତି, ନ୍ୟାସନାଲ ଲେଭେଲରେ ଭଲ ଖେଳୁଛନ୍ତି, ସିନିୟର କଥା ଆସିଲା ବେଳକୁ, IPL କଥା ଆସିଲା ବେଳକୁ ତାଙ୍କୁ ସୁଯୋଗ ମିଳୁନାହିଁ। ବାସ୍ତବରେ କେଉଁଠି ତ୍ରୁଟି ରହୁଛି? ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଏବଂ ଯେତିକି ଅଫିସର ରହିଲେ ସବୁ ଅଫିସରଙ୍କୁ କାମରେ ଲଗାଇବାକୁ ପଡ଼ିବ। ଗୋଟେ କୋଟେରୀ ଗୋଷ୍ଠୀ କରିଦେଇ କାମରେ ଲଗାଇଲେ ତାହା ଫଳବତୀ ହେବ ନାହିଁ, ନିର୍ବାଚନ ପାଇଁ ତାହା ଶୁଭଙ୍କର ହେଇପାରେ, କିନ୍ତୁ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ସେ ପ୍ରଥାକୁ ଆମେ ଉଚ୍ଛେଦ କରୁ।